ଆସିଲିଣି ଏବେ ପୁଣି ରୋଷେଇ କରିବା। ମୁଁ ଆଜି ଅଙ୍କିତା ମୋ ରୋଷେଇ ମୋତେ ହେଲ୍ପ କରିଦେଇଛି। ଭାତ ତ ହେଇସାରିଲାଣି ଏବେ ଏବେ ଆଉ କ'ଣ ହେଲ। ଆଜି ମାଛ ଆସିଛି ଦେଖିବା ଚାଲନ୍ତୁ। ଆମର ଅଙ୍କିତା ଏବେ ମାଛ ଧୋଉଛି। ଆମର ଆଜି ମାଛ ଆସିଛି ତ ଏବେ ମାଛ ଅଙ୍କିତା ଆମର ଧୋଉଛନ୍ତି। ମୋ ସାନ ଭଉଣୀ ମାଛ ଧୋଉଛି ଏବେ। ପାଣିଟା ସେପଟେ ଫିଙ୍ଗିଲେ ସେ ପାଣି ଫିଙ୍ଗିବା ପାଇଁ ସେପଟେ ଯାଇଛି ଏବେ ଆଉ ଥରେ ଧୋଇଦେବା। ମସଲା ବି କରା ହେଉଛି। ଦୁଇ ଆଣି ସାରିଲାଣି ଏବେ ସେପଟେ ମସଲା ବି ରେଡି ହେଇଗଲାଣି ମୋତେ ହେଲ୍ପ କରିବା ପାଇଁ। ବହୁତ ଜଣ ଅଛନ୍ତି ଆମ ଘରେ। ଜଣେ ମସଲା କରିଦେଲା ତ ଆଉ ଜଣେ ମାଛ ଧୋଇକି ପୁରା ରେଡ଼ି କରିସାରିଲାଣି ମାଛ ଛାଣିବା ଏବେ। ମୁଁ ତ ଏବେ ଜଷ୍ଟ ପହଞ୍ଚିଲି ଦୋକାନରୁ ତ ଯାଇକି ଟିକେ ଫ୍ରେଶ୍ ହେଇଯିବା। ହଁ ଥାଉ ଆଉ ଟିକେ ଖାଲି ଅଳ୍ପ ନହେଲେ ପିତା ହେଇଯିବ। ହଁ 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 ହଳଦୀ ଆଉ ଟିକେ ଖାଲି ପକେଇଦେ। କେବେ କଢ଼ା ବି ବସିଛି ଆମର ତେଲ ବି ପଡ଼ି ସାରିଲାଣି ତେଲ ବି ପଡ଼ି ସାରିଲାଣି ଖାଲି ମାଛ ଏବେ ଛଣା ହବ। ଭାତ ତ ହେଇସାରିଲାଣି ସେତିକି ଭିତରେ ମୁଁ ଯାଏ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ ରେଡ଼ି ହେଇକି। ଏଗୁଡ଼ା ସବୁ ଆଜି ମାର୍କେଟରୁ ପରିବା ଆସିଛି। କ'ଣ କ'ଣ ସବୁ ଆସିଛି ଦେଖିବା। ଟମାଟୋ ଅଛି ତଳେ କେଚା ହେଇଯିବ ନା ନାଇଁ। ବାଇଗଣ ପୁରା ଭଲ ଭଲ ସୁନ୍ଦର ସୁନ୍ଦର ବାଇଗଣ ପୁରା ଆମ ଦୋକାନ ସାମ୍ନାରେ ବିକ୍ରି ହେଉଥିଲା ତ ମୁଁ ନେଇକି ପଳେଇ ଆସିଛି। ମୋତେ ସେ ବହୁତ ଶସ୍ତାରେ ଦେଇଦେଲେ 30 ଟଙ୍କାରେ ବିକ୍ରି କରୁଥିଲେ କିନ୍ତୁ 20 ଟଙ୍କାରେ ମୋତେ ଦେଇଦେଲେ ଆଉ। ମୁଁ ସେ ଭାଇଙ୍କୁ କହିଲି 20 ଟଙ୍କା ରଖ ତ ସେ ଦେଇଦେଲେ ମୋତେ 20 ଟଙ୍କାରେ କିଲେ। ଟମାଟୋ କିଲୋ ବି ବହୁତ ଶସ୍ତା ଥିଲା 10 ଟଙ୍କା। ଫୁଲକୋବି ସେଗୁଡ଼ା ସବୁ କିଣିବା ପାଇଁ ଖୁଡ଼ି ଯାଇଥିଲେ। ଫୁଲକୋବି ଟମାଟୋ ଆଉ ବନ୍ଧାକୋବି ବନ୍ଧାକୋବିରେ ପିଠା କରାହେବ। ଆହୁରି ବଡ଼ ବଡ଼ ହେଲା ହଉ ଚଳିବ। ଆମେ ସେ ବନ୍ଧାକୋବିଟା ପିଠା କରିବା ଆଉ ମୁଁ କାଲି ଯେଉଁ ପୁର କରିକି ରଖିଛି ସେଗୁଡ଼ା ବି କାଲି ପିଠା କରାହେବ। ସକାଳେ ଆସିଲେ ଖାଇବୁ। ମଣ୍ଡା ପିଠା ଭାବୁଛି ବନେଇବି ଆଉ ଚିନିରେ 2ଟା ଆରିସା ପିଠା ବନେଇବା ଭାବୁଛି। ଟାଇମ୍ ଅଭାବ ଦେଖିବା କରିହେଉଛି କି ନାହିଁ। ସାଇଡ଼ରେ ଆଉ 2ଟା ପକେଇଦେ ଜଲ୍ଦି ଛଣା ହେଇଗଲେ ଜଲ୍ଦି ତରକାରୀ ହେଲି। ଧୁଆ ଧୁଇକି ପଳେଇ ଆସିଛି ତ ଏବେ ରୋଷେଇ କରିବା ଦେଖିବା ଅଙ୍କିତା କ'ଣ କ'ଣ ସବୁ କରିଛି। ମାଛ
ପକେଇ ଦେଇଛି ସେ ବଡ଼ ଖୁସୁଣୀଟାରେ କରୁଥିଲା ତ ସେଇଥିପାଇଁ ସେ ପୁରା ଇଏ କରିଦେଇଛି ଲାଗି ଦେଇଛି। ତ ମୁଁ ଆଉ ଗୋଟେ ଆଣେ ଛୋଟ ପିଲାଟା ଜାଣିଛି ତାର କଲେ ଭଲ ହବ। ନାଇଁ ଏତେ ଜୋର ଜାଳ ହଉଛି ପୁରା ତାତି ଯାଉଛି। ସରିଷ ଗୁଟା ବେସର ବାଟିକି ରଖାହେଇଛି ଏଠି ମସଲା ଅଛି ଗୋଟେ ଆମର ଅଙ୍କିତା ପରିବା ପୁରା ବ୍ୟାଗ୍ରୁ କାଢ଼ିକି ପୁରା ସଜେଇକି ରଖିଦେଲାଣି। ଆମର ଆଉ କିଛି ପରିବା ଆସିନି ଖାଲି ଟମାଟୋ ବାଇଗଣ ଫୁଲକୋବି ବନ୍ଧାକୋବି ପରିବା ସଜିବା ପୁରା ରେଡି ହେଇଗଲା। ଏବେ ଅଙ୍କିତା ପୁରା ସଜେଇକି ରଖିଦେଲା ଆଉ ତ ଆଗରେ ବି ଥିଲା ଟମାଟୋ ସେ କେଉଁଠି ରଖିବି ରଖିଦେବି ଏଇଠି ମିଶେଇ ଅଲଗା ରଖିଦେ ରଖିଦେବି ଜାଣି ହବ ନାଇଁ ଏଇ ଡଲା ରଖିଦେ ନେଇଯାଉଛି ହଁ ହଁ ନହେଲେ ଯାହା ଯଦି ବଳୁଛି ଆଳୁ ଡଲାରେ ରଖିଦେବି ସେଗୁଡ଼ା ସବୁ ଏଇଠି ରଖିଦେ ସେଗୁଡ଼ା ସବୁ ଆଗରୁ ଯେଉଁ ଆସିଥିଲା ପରିବା ଅଛି ଆହୁରି ଆମର ପକେଇକି ଏମିତି ଲଙ୍କେଇ ଦେବି ହେଲା ଦୁଇପଟେ ତେଲ ହେଇଯିବ ଏକାଥରେ ଆଉ ତେଲ ମାଛ ଛାଣିକି ରଖା ହେଇଛି ଏପଟେ ଆହୁରି ପୁଣି ପଡ଼ିଛି ଆହୁରି ଏତିକି ଅଛି ଆହୁରି ତାକ ଖାଲି ମୁଣ୍ଡ ଅଛି ଥରେ ଛାଣିଦେବା। ଏବେ ମୋର ମାଛ ଭଜା ପୁରା ଶେଷ ହେଇଗଲା ପୁରା କରି ହେଇଯାଇଛି ପୁରା
ebe macho chora sari galani to eti macho rakhaichu e baro maja mo pai ani ki rakhi tile to ebe mu tie baro maja khai sara tapar tarkari karibe age baro maja khai daba mu sokhalu jo bhat khai ki jaitile au kichhi bhi khai nathile ebe khai de tie baro maja tapare rosei kariba जोटा कह जाए जो झालमुढ़ी आम तक बार मजा कौच अल्प तेल पकईदेवि कहीं तेल टाक नष्ट तो अल्प दे दिए तेल ये माछ तरकारी कलर हवापी मुझे चीनी पके दे प्याज ये काटिक रखी तो प्याज माछ तरकारी झोल रेडी गलानी तो धूआ हो बहुत चूली रे तो माछ पकईद टे फुटीगला रेडी गल तो माछ तरकारी को उल्लैवा एवं मरकारी उल्लैक रखी सारे एपटे भात अच्छे आमर तो आज आगे किसी तरकारी कराही खाली मोल कराई से झोल टे अधिका रखीदे तो ये खावाक दे दिए आगे बापा को बाड़ी सारे तरकारी बाड़ा खाली आमर ये तरकारी तरकारी पूरा सुखला सुखला झूल ना तो सेटा टे भल मत एगुडा खाऊ डाली फाली पड़े भल होता कि टाइम ना आम करे भी ना शुक्रवार